2 ଦିନ ହେଲା ଝାରସୁଗୁଡ଼ାରେ ଡେରା ପକାଇଛନ୍ତି ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟର ବହୁ ମନ୍ତ୍ରୀ। ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ସବୁ ଅଛନ୍ତି ଝାରସୁଗୁଡ଼ାରେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାରୁ ସବୁ ମାତିଛନ୍ତି ସେଇଠି। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି ମଞ୍ଚବନ୍ଧା ପ୍ରସ୍ତୁତି। ଦେଖନ୍ତୁ ଏହି ଭିଡ଼ିଓକୁ। ମଞ୍ଚବନ୍ଧାରେ କାଳେ କୁଆଡ଼େ ଟିକେ ଓଲମ ବିଲମ ହୋଇଥିବ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଏକତଳିଆ ବକି ଚାଲିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ। ସେଥିରେ 60 ଫୁଟ ଗ୍ୟାପ୍ ନଥିଲା। ଯଦି ମୁଖ୍ୟମନ୍ତ୍ରୀ ସର୍ବସମ୍ମୁଖରେ ଜଣେ ଅଫିସରଙ୍କୁ ଶୋଧିବେ, ତାହାହେଲେ କର୍ମୀ କାହିଁକି ଅଫିସରଙ୍କୁ ଆକ୍ରମଣ କରିବେନି? ପାଖରେ ପୁଣି ମନ୍ତ୍ରୀ, ବିଧାୟକ ସବୁ ଅଛନ୍ତି। 60 ଫୁଟ ଗ୍ୟାପ୍। ତେବେ ପ୍ରଶ୍ନ ଉଠୁଛି, ଶେଷକୁ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର କ'ଣ ଏଇ କାମ କରିବାକୁ ଶେଷ ବାକି ଥିଲା? ମଞ୍ଚବନ୍ଧା ତଦାରଖ କାମ କ'ଣ ମୁଖ୍ୟମନ୍ତ୍ରୀଙ୍କର? ପ୍ରଧାନମନ୍ତ୍ରୀ ଆସିବେ ବୋଲି ଝାରସୁଗୁଡ଼ାରେ 2 ଦିନ କାଳ ରହି ମୁଖ୍ୟମନ୍ତ୍ରୀ କ'ଣ ଏଇ କାମ କରିବେ? ଯଦି ମୁଖ୍ୟମନ୍ତ୍ରୀ ପରି ଉଚ୍ଚ ସାମ୍ବିଧାନିକ ପଦାଧିକାରୀ ମଞ୍ଚ ବାନ୍ଧିବେ, ତାହେଲେ ରାଜ୍ୟ ଶାସନ କିଏ ଚଳେଇବ? ଏଭଳି ଦୃଶ୍ୟ ହୁଏତ ଓଡ଼ିଶା ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଗୋଟିଏ ପଟେ ଏ ଦୃଶ୍ୟକୁ ଅନ୍ୟପଟେ ରାଜ୍ୟରେ ଏବେ ବନ୍ୟା ପରିସ୍ଥିତି। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଏବଂ ଅନେକ ପ୍ରମୁଖ ନଦୀରେ ଜଳସ୍ତର ଫୁଲିବା କାରଣରୁ ଉପକୂଳ ଓଡ଼ିଶାରେ ଏବେ ବନ୍ୟାର ଆଶଙ୍କା। ହେଲେ ଏଭଳି ସଙ୍ଗୀନ ସ୍ଥିତିକୁ ଅଣଦେଖା କରି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ସଚିବ ସବୁ 2 ଦିନ ହେଲାଣି ମାତିଛନ୍ତି ଝାରସୁଗୁଡ଼ାରେ। ଏ ହେଉଛି ରାଜ୍ୟ ବିଜେପି ସରକାରର ଅସଲ ଚରିତ୍ର। ହଁ, ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲେ ସେ ବା ଆଉ କ'ଣ କରନ୍ତା? ଥେଇ ଥେଇ ହେଇ ଖେଳନ୍ତା। ଠିକ୍ ସେମିତି ଏ ବିଜେପି ସରକାର।